গত কিছু দিন তেলে বঙ্গোপসাগরের সৃষ্টি হয়ে ঘূর্ণিব গত কোড়ি অক্টোবর তারিখে লঘুচাপ ক্ষেত্রে পরিণত হয়েছে এবং ভারতীয় কেন্দ্র আকলন অনুসারে সুদ্ধা। তাহা অবপাতর রূপ নেব এবং তার চব্বিশ ঘণ্টা ভিতরে অর্থাৎ তেইশ তারিখ তেইশ অক্টোবর সুদ্ধা তাহা। ତୀବ୍ର ଅବପାତର ରୂପ ନେଇପାରେ ଏବଂ ତାର ଚବିଶ ଘଣ୍ଟା ପରେ ତା ଅର୍ଥାତ୍ ଚବିଶ ତାରିଖ ବେଳକୁ ତାହା ସାମୁଦ୍ରିକ ଝଡ଼ର ରୂପ ନେଇପାରେ ଏବଂ ସମ୍ଭାବ୍ୟ ଯେଉଁ ସାମୁଦ୍ରିକ ଝଡ଼ ବା ସାଇକ୍ଲୋନ୍ ଚବିଶ ତାରିଖ ବେଳକୁ ଯେଉଁଟା ହେବ ତାହା ଉତ୍ତର ଉତ୍ତର ପୂର୍ବ ଦିଗକୁ କ୍ରମଶଃ ଗତି କରି ଓଡ଼ିଶା ଉପକୂଳର ସମାନ୍ତରାଳ ଭାବେ ଓଡ଼ିଶା ଉପକୂଳକୁ ଦେଇ ଗତି କରିବ ଓଡ଼ିଶା ଉପକୂଳକୁ କେଉଁଠି ଛୁଇଁବ ନାହିଁ ଉତ୍ତର ପୂର୍ବ ଦିଗକୁ ସମୁଦ୍ର ଭିତରେ ସେ ଗତି କରିବ ଏବଂ ଗତି କରି ତାହା ପଚିଶ ତାରିଖ ସନ୍ଧ୍ୟା ପାଖାପାଖି ସ୍ଥଳଭାଗ ଛୁଇଁବ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଆଉ ଉପକୂଳରେ ସ୍ଥଳଭାଗ ଛୁଇଁବ ଆଜି ଭାରତୀୟ ପାଣିପାଗ କେନ୍ଦ୍ର ତରଫରୁ ଦିନ ଦୁଇଟା ବେଳେ ଯେଉଁ ସୂଚନା ଆସିଛି ସେ ସୂଚନାରେ ସେମାନେ ଏଇ ଯେଉଁ ସମ୍ଭାବ୍ୟ ସାମୁଦ୍ରିକ ଝଡ଼ ବା ସମ୍ଭାବ୍ୟ ସାଇକ୍ଲୋନ୍ର ଗତିପଥ ସ୍ପଷ୍ଟ ଭାବରେ ଦେଖାଇଛନ୍ତି ଏବଂ ସେହି ଗତିପଥକୁ ଅନୁଶୀଳନ କଲେ ଜଣାପଡ଼ୁଛି ତାହା ଓଡ଼ିଶାର ଉପକୂଳ ସବୁଠୁ କମ୍ ଡିଷ୍ଟାନ୍ସ ଯେଉଁଟା ରହିବ ସେଇଟା ହେଉଛି ଧାମ୍ରା ପାଖରେ ତାହା ଧାମରାରୁ ପୂର୍ବରେ ତା'ର କେନ୍ଦ୍ର ଯେଉଁ ବାତ୍ୟା ସମ୍ଭାବ୍ୟ ବାତ୍ୟାର କେନ୍ଦ୍ରଟା ଧାମରାରୁ দক্ষিণ পূর্ব পাখাপাখি দুইশ কিলোমিটর অধিক দূরে তা কেন্দ্র রেণু যদি ভারতীয় পাঁচর উইন্ড জোন্ ম্যাপটি করেছেন সেই ম্যাপটি যদি দেখা আমার উপকূলরে জগৎসিংহপুর ভদ্রক এবং বার জেলার অল্প কিছু অঞ্চল পচাশ বা পচাশ রু ষাঠি কিলোমিটর বেগরে পবন বহার সম্ভাবনা অন্য এরিয়ারে।

ଆମେ ଉପକୂଳବର୍ତ୍ତୀ ଅଞ୍ଚଳରେ ବର୍ଷା ହେବାର ଆଶା ଅଛି ଏବଂ କିଛି ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା ମଧ୍ୟ ହୋଇପାରେ କିନ୍ତୁ ଯେଉଁଭଳି ଭାବରେ ଗତ କିଛି ଦିନ ଧରି ସମ୍ବାଦପତ୍ର ଏବଂ ଗଣମାଧ୍ୟମରେ ଇଲେକ୍ଟ୍ରୋନିକ୍ ଚ୍ୟାନେଲ ମାଧ୍ୟମରେ ଯେଉଁଭଳିଆ ବାତ୍ୟାକୁ ନେଇ ଅନେକ ପ୍ରକାରର ସେନ୍ସେସନାଲାଇଜେସନ୍ ଖବର ଦିଆଯାଇଥିଲା ସେଭଳି କିଛି ହେବ ବୋଲି ବର୍ତ୍ତମାନ ପାଣିପାଗ ବିଭାଗ କହୁନାହିଁ ତେଣୁ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି ଆପଣମାନଙ୍କର ଗଣମାଧ୍ୟମ ଦ୍ୱାରା ଲୋକମାନଙ୍କ ଭିତରେ କୌଣସି ପ୍ରକାରର ସେମିତି ସେନ୍ସେସନାଲ୍ ନ୍ୟୁଜ୍ ପରିବେଷଣ ନ କରନ୍ତୁ ବର୍ତ୍ତମାନ ବାତ୍ୟାର ଗତିପଥର ରୂପ ଆସିସାରିଲାଣି ଓଡ଼ିଶାର ଉପକୂଳରେ ଏହା ପ୍ରବେଶ କରିବ ନାହିଁ ଓଡ଼ିଶାର ଉପକୂଳଠାରୁ ଦୁଇଶହ କିଲୋମିଟର ଦୂରରେ ତାହା ଅତିକ୍ରମ କରିବ ତେଣୁ ତା'ର ପ୍ରଭାବରେ ଅଳ୍ପ କିଛି ଅଞ୍ଚଳରେ ପଚାଶରୁ ଷାଠିଏ କିଲୋମିଟର ବେଗରେ ଘଣ୍ଟା ପ୍ରତି ପବନ ବହିପାରେ ତେଣୁ ସେଥିପାଇଁ ଜନସାଧାରଣ ଆତଙ୍କିତ ହେବାର କୌଣସି ଆବଶ୍ୟକତା ନାହିଁ ତେବେ ରାଜ୍ୟ ସରକାର ସମ୍ଭାବ୍ୟ ବାତ୍ୟା ସ୍ଥିତିକୁ ସବୁ ମୁହୂର୍ତ୍ତରେ ନିରୀକ୍ଷଣ କରୁଛନ୍ତି ସମସ୍ତେ ସଜାଗ ଅଛନ୍ତି ଜିଲ୍ଲା ପ୍ରଶାସନକୁ ମଧ୍ୟ ଆଠଟି ଜିଲ୍ଲାର ସଜାଗ ରଖାଯାଇଛି

आठटी जिलार जिलापा जिलास्तरीय अधिकारी सहित मुझे आलोचना करते सजग रहा कहिओ आम कौन सी विशेष असुविधार आशंका करूना तथापि तो सबू जिला स्तर जिलापा मैंने अधिकारी को नहीं सतर्क रवल मत्स्यजीवी मानी आम ଆଗରୁ ମତ୍ସ୍ୟ ଏବଂ ପଶୁ ସମ୍ପଦ ବିଭାଗ ତରଫରୁ ସତର୍କତା ଜାରି କରାଯାଇଛି ଆଉ ସ୍ୱତନ୍ତ୍ର ରିଲିଫ୍ କମିଶନରଙ୍କ ତରଫରୁ ମଧ୍ୟ ଜିଲ୍ଲା ପ୍ରଶାସନମାନଙ୍କୁ ତିନିଦିନ ଧରି ଆମେ ସତର୍କ ସୂଚନା ଦେଇଛୁ ଏବଂ ସମସ୍ତଙ୍କୁ କହିଛୁ ଯେ ଆସନ୍ତାକାଲି ସକାଳ ସୁଦ୍ଧା ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ଯାଇଛନ୍ତି ସେମାନେ ଫେରିଆସନ୍ତୁ ଆଉ ଆସନ୍ତାକାଲିଠାରୁ ସମୁଦ୍ର ଭିତରକୁ ଛବିଶ ତାରିଖ ପର୍ଯ୍ୟନ୍ତ ନଯିବା ପାଇଁ ଆମେ ଅନୁରୋଧ କରିବୁ କାରଣ ওড়িশাৰে বা পৱন বেছি নহৈ পাৰে কিন্তু সমুদ্ৰৰে তাৰ পৱন বেগ অধিক ৰহিব যাফল সমুদ্ৰ অশান্ত ৰ তুমজীৱী মানে যোন যায় আচন্ত কালি মধ্য পূৰ্ব स्थल भाग को एवं आउ आसंता काल ठूँ कई समुद्र भरकूर छब्बीस तारिख पर्यतन नजिए एथपाय आम अनोध करूँ कृषि विभाग को क्हाइने चाषी भाई भाना आवश्यक जारी करेंगे से अनुसार मुोध कर समस्ते उपदेश को मान लें आम क्षति को आम कम राज्य सरकार संपूर्ण भाव प्रस्तुत अच्छा जेकोसी प्रकार पिस्थित को मुकबा कर राज्य सरकार तरफ़ बर्तमान सुधा पाप भारतीय पापागंद्र जहाँ सूचना अच्छी से आम विशेष किसी असुविधा वोसी प्रकार असुविधा हमार आशंका करूना तथापि तो जेहेतु एक प्राकृतिक प्रक्रिया आम आखिरी रखी आवश्यक सतर्कतामूलक पदक्षेप ग्रहण करुचु सबुठ समे सजग अच्छा तेणु मोर जनसाधारण को अनुरोध आपण मैने के आतंकित होवार कौन कारण ना रे अजथा भिड़ आवश्यकता नहीं बजार बा, बात्या जो ओडा तो बात्या रो प्रभाव विशेष पड़ोना तेणु बात्या जो दुकान बजार बंद हमार कौन आशंका ना तेणु अजथार जिनपत कि मुनाफा करी व्यवसाय मानक आम साहब आवश्यकता नहीं आम समस्ते सतर्क रहा सरकार सब सतर्क अच्छा आम समस्ते परस्पर को सहयोग कले जो संभाव्य जो भी परिस्थिति उपज मुकाबला मुकबा कर समाचार आपण लाटेस्ट खबर पर लाइक सेयार सब्सक्राइब एवं फॉलो करूँ गंजाम समाचार फेसबुक यूट्यूब ट्विटर पेज को। अधिक तथ्यप भिजिट करूँ आम वेबसाइट डब्ल्यू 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 डट गंजाम समाचार डट कम